କ'ଣ ଆପଣ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି? ଜାଣିଛନ୍ତି, ସରକାର ଆପଣଙ୍କୁ ଆର୍ଥିକ ସହଯୋଗ ଦେଉଛନ୍ତି ବୋଲି? ଏଥିରେ କିଏ କିଏ ଆବେଦନ କରିପାରିବେ? ଆପଣ ନିଜେ ଆବେଦନ କରିପାରିବେ କି? ଏବଂ ସବୁଠାରୁ ଦରକାରୀ, କେମିତି ଆବେଦନ କରିବେ? ଆସନ୍ତୁ, ଆଜି ଆମେ ଏହାକୁ ସହଜ ଭାବେ ଜାଣିବା। ପ୍ରଥମ ପ୍ରଶ୍ନ, କିଏ କିଏ ଆବେଦନ କରିପାରିବେ? ସରକାରଙ୍କର ବିଭିନ୍ନ ଯୋଜନା, ଯଥା ମୁଦ୍ରା ଯୋଜନା, ପିଏମ୍ଇଜିପି ଇତ୍ୟାଦି ମାଧ୍ୟମରେ ଅନେକ ଲୋକ ଏହି ସୁବିଧା ପାଇପାରନ୍ତି। 18 ବର୍ଷରୁ ଅଧିକ ବୟସ ଥିବା ଯେକୌଣସି ଭାରତୀୟ ନାଗରିକ ଆବେଦନ କରିପାରିବେ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଛୋଟ ଦୋକାନ, salon, restaurant, mobile repairing, online business, ଏପର୍ଯ୍ୟନ୍ତ ୟୁଟ୍ୟୁବ୍ ଓ ଡିଜିଟାଲ ମିଡିଆ ଭଳି କାମ କରୁଥିବା ଲୋକମାନେ ମଧ୍ୟ ଏହାର ଲାଭ ନେଇପାରନ୍ତି। ଯୁବକ ଯୁବତୀ, ବେକାର ଲୋକ, ଛୋଟ ବ୍ୟବସାୟୀ, ସମସ୍ତେ ଏଥିରେ ଆସନ୍ତି। ଏବେ ପ୍ରଶ୍ନ ହେଉଛି, କ'ଣ ଆପଣ ନିଜେ ଏଥିରେ ଆବେଦନ କରିପାରିବେ କି? ଆଜ୍ଞା ହଁ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ, ପାନ୍ କାର୍ଡ ଏବଂ ଏକ ବ୍ୟାଙ୍କ ଖାତା ଅଛି, ତେବେ ଆପଣ ସହଜରେ ଆବେଦନ କରିପାରିବେ। ଏହା ପାଇଁ କୌଣସି ବଡ଼ ଡିଗ୍ରୀ ବା ଅନୁଭବ ଆବଶ୍ୟକତା ନୁହେଁ। ଆପଣଙ୍କ ପାଖରେ ଥିବା ଏକ ଭଲ ଆଇଡିଆ ଏବଂ କାମ କରିବାର ଇଚ୍ଛା, ଏହା ହିଁ ସବୁଠାରୁ ବଡ଼ ଯୋଗ୍ୟତା। ଏବେ ଆସନ୍ତୁ ଜାଣିବା କେମିତି ଆପଣ ଆବେଦନ କରିପାରିବେ। ପ୍ରଥମେ ଆପଣ ନିକଟସ୍ଥ ବ୍ୟାଙ୍କ, ଯେପରି ଏସ୍ବିଆଇ, ୟୁନିୟନ ବ୍ୟାଙ୍କକୁ ଯିବାକୁ ପଡ଼ିବ। ସେଠାରେ ଯାଇ କହିବେ, "ମୁଁ ମୁଦ୍ରା ଲୋନ୍ ପାଇଁ ଆବେଦନ କରିବାକୁ ଚାହୁଁଛି।" ତାପରେ ଆପଣଙ୍କୁ ଏକ ଫର୍ମ ଦିଆଯିବ। ସେହି ଫର୍ମରେ ଆପଣଙ୍କ ନାଁ, ଠିକଣା, ବ୍ୟବସାୟ ବିବରଣୀକୁ ଭରିବାକୁ ପଡ଼ିବ। ଆବଶ୍ୟକ ଡକ୍ୟୁମେଣ୍ଟ ଯେପରିକି ଆଧାର କାର୍ଡ, ପାନ୍ କାର୍ଡ, ବ୍ୟାଙ୍କ ଖାତା, ପାସପୋର୍ଟ ଫଟୋ, ଏହିସବୁ ପାଖରେ ଥିବା ଦରକାର। କେତେକ ମାମଲାରେ ଏକ ସରଳ ବ୍ୟବସାୟ ଯୋଜନା ମଧ୍ୟ ଦରକାର ପଡ଼ିପାରେ। ଫର୍ମ ଭରି ସବୁ ଡକ୍ୟୁମେଣ୍ଟ ଦେଲେ ବ୍ୟାଙ୍କ ଆପଣଙ୍କ ଆବେଦନକୁ ଯାଞ୍ଚ କରିବ। ସବୁ ଠିକ୍ ଥିଲେ କିଛି ଦିନ ମଧ୍ୟରେ ଲୋନ୍ ଅନୁମୋଦନ ହୋଇଯିବ। ଏଥର ଆସନ୍ତୁ ଜାଣିବା, ଏଥିରେ କେତେ ଟଙ୍କା ପର୍ଯ୍ୟନ୍ତ ମିଳିପାରେ। ମୁଦ୍ରା ଯୋଜନାରେ ତିନୋଟି ଭାଗ ରହିଛି। ଶିଶୁ 50,000 ପର୍ଯ୍ୟନ୍ତ, କିଶୋର 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ, ତରୁଣ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ। ଆପଣଙ୍କ ଆବଶ୍ୟକତା ଅନୁସାରେ ଏହି ଲୋନ୍ ମିଳିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହା ସରକାରଙ୍କ ତରଫରୁ ମିଳୁଥିବା ସିଧାସଳଖ ପଇସା ନୁହେଁ। ଏହା ବ୍ୟାଙ୍କ ମାଧ୍ୟମରେ ଦିଆଯାଉଥିବା ଏକ ପ୍ରକାରର ଲୋନ୍। ଏହାକୁ ପରେ ଫେରତ କରିବାକୁ ପଡ଼ିବ। କିନ୍ତୁ ଛୋଟ ବ୍ୟବସାୟୀଙ୍କ ପାଇଁ ଏହା ଏକ ବଡ଼ ସହଯୋଗ ହୋଇପାରେ। ତେବେ ବନ୍ଧୁମାନେ, ଯଦି ଆପଣ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଡେରି କାହିଁକି? ଏହିପରି ସରକାରଙ୍କ ତରଫରୁ ମିଳୁଥିବା ସୁବର୍ଣ୍ଣ ସୁଯୋଗକୁ ବିଲକୁଲ ହାତଛଡ଼ା କରନ୍ତୁ ନାହିଁ। ବରଂ ଆଜିଠାରୁ ପ୍ରସ୍ତୁତି ନେଇ ନିଜର ସ୍ୱପ୍ନକୁ ସାକାର କରନ୍ତୁ। ଏହିପରି ଅଧିକ ଖବର ପାଇଁ ଦେଖୁଥାନ୍ତୁ ମହାଦ୍ୱାର ନ୍ୟୁଜ୍। ମହାଦ୍ୱାର, ଆମ ଓଡ଼ିଶା, ଆମ ସ୍ୱର।